भगवते वासुदेवाय। नारायणं नमस्तुत्यं नरं चैव नरोत्तमं देवी सरस्वती व्यासं तज्जयमुदीरयेत्। मूकं करोति वाचालं पङ्गुलघयते गिरिं यत्कृपातमहं वन्दे परमानन्दमाधवम्। भागवत महापुराण प्रथम स्कंद पंचदश अध्याय। सूत उवाच एमंत राजार वचन अर्जुन शुणी शोक मन। जेते कहिले धर्मसुत नाना शकुन विपरीत। कृष्ण विजोग खेद मन स्वभावे सुखी जीवदन। तेज प्रभाव दूर गला जीवन थाऊ देह मला। शोके कंपित कले बर पदन न स्फुरे उत्तर। लोचने देई बेनी कर शोक संभरी वीरवर। शोके कुंठित कंठद्वार बिहोळे न स्फुरे उत्तर। सखा सुहृद नंद बाला सारथी पणे रथे तिला। ए आदि जेते कृष्ण गुण सुमरी कांदे पुण पुण। राजांकु चाही मन खेदे बोलो शोक गदे गदे। अर्जुन उवाच सन्देश शुण नरनाथ कुष्ठे मु होइली वंचित। मोर जीवन बंधु हरि तार विजोगे हत सिरी। विशीर्ण मोहर शरीर देख प्रत्येखे नृपवर। जेते जो प्रताप मोहर देवदानवे अगोचर। तेते जो कृष्ण संगे गला जीवन जीऊ जीऊ मला। कृष्ण विजोगे क्षण मात्रे शोक पूरित निज गात्रे। लोके अप्रिय दरसर देखि कुंठित मोर मन। मरण काले प्राणी जेने संभ्रमे कुंठित वचने। যাহার পাদে আশ্রে করি নিজ গাণ্ডিব করে ধরি। দ্রুপদ গৃহে রাজ মেলে দ্রৌপদী স্বয়ম্বর কালে। যেতে মিলিলে রাজপুত্রে কন্যা লভিবা ফল অর্থে। কন্যা লভিবা কালে গোଳ যেসনে জଳଧି ଉଲ୍ଲକ। ହେଳେ ତାହାଙ୍କ ତେଜ କରି ଲଭିଲି ଲାଖ ବିନ୍ଧି ନାରୀ। ଖାଣ୍ଡବ ବନେ କ୍ରୀଡ଼ା ରଙ୍ଗେ କୃଷ୍ଣ ଯେ ଥିଲେ ମୋର ସଙ୍ଗେ। ଦେବନ ଅଗ୍ନି ମୁଖେ ଦେଇ ଲଭିଲି ମାୟା ସଭା ମୋହି। ଅମର ଗଣ ତୁଲେ ପୁଣି କିଞ୍ଚିତେ ଇନ୍ଦ୍ର ତେଜ ଜିଣି। ମୟ ନିର୍ମିତ ସଭା ଆଣି ଜହି ସକଳ ନୃପମଣି। ତୋହର ଯଜ୍ଞ କାଳେ ମିଳି ତୋ ପାଦେ କଲେ ନିଉ ଛାଳି। ଯାହାର ତୁଲେ ବେନି ଭାଇ ଛଦ୍ରମେ ବିପ୍ର ରୂପ ହୋଇ। ଜରାକୁ ବହୁ ଯୁଧେ ଜିଣି ରାଜାଙ୍କୁ ବନ୍ଦୀ ଘରୁ ଆଣି। ତୋହର ଯଜ୍ଞ ନିମନ୍ତ୍ରଣେ ତତେ କ୍ଷଚିଲେ ନୃପଗଣେ। ତୋହର ଯଜ୍ଞ ସ୍ନାନ କାଳେ ଦ୍ରୌପଦୀ ଦେଖି ତୋର କୋଳେ। ସ୍ୱଭାବେ ନାରୀ ଶିରୋମଣି କବରିବେ ସେ ଜନ ଜିଣି। କପଟ ପାଶା କରିବା ଦେ କୌରବେ ତତେ ସଭା ମଧ୍ୟେ। ଜିଣି ପାଞ୍ଚାଳି କେଶ ଧରି ବିବଶ୍ଚ ସଭା ତଳେ କରି। ଭये ପାଞ୍ଚାଳି ସୁମରିଲା ସେବେଳେ ଯେ ହରି ରଖିଲା। ପୁଣି ଅଜ୍ଞାତ ବନବାସେ ଦୁର୍ବାସା ଦୁଷ୍ଟଙ୍କ ବିଶ୍ୱାସେ। ଭୋଜନ ଅନ୍ତେ ଭିକ୍ଷା ଅର୍ଥେ ଆୟୁତ ବିପ୍ର ଘେନି ସାଥେ। ଭୁଞ୍ଜିବା ପାଇଁ ସ୍ନାନ ସାରି
ତା ଜାଣି ପ୍ରଭୁ ନରହରି ଅତିଥି ରୂପେ ବିଜେ କଲା। ଶେଷ ଯେ ଶାକ ଅନ୍ନ ଥିଲା କର ପ୍ରସାରି ତାହା ଖାଇ ମୁନିଙ୍କ ମନେ ମଧ୍ୟେ ଯାଇ ସନ୍ତୋଷ କଲା ଜଳେ ମଧ୍ୟେ ଦକ୍ଷିଣେ ବ୍ରାହ୍ମଣ ଆନନ୍ଦେ। ସନ୍ତୋଷେ ନିଜ ସ୍ଥାନ ଗଲେ ସେ ଦୁଃଖୁ ଯେ ହରି ରଖିଲେ ଯାହାର ତେଜେ ଧନୁ ଟାଣି ବନେ ଜିଣିଲି ଶୂଳ ପାଣି। ସନ୍ତୋଷେ ମତେ ଉମାକାନ୍ତ ବଇଲେ ବର ମାଗ ପାର୍ଥ ପାର୍ବତୀ ବିଶ୍ୱାସେ ମୋହିତ ବରେ ପାଇଲି ପାଶୁପତ। ହର ବିଶ୍ୱାସେ ମତେ ପୁଣ ପାର୍ବତୀ ଦେଲେ ଅକ୍ଷ ତୁଣ ସେ ବୈନି ଶସ୍ତ୍ର ପାଇବନେ ମିଳିଲି ଇନ୍ଦ୍ରର ଭୁବନେ। ନର ଶରୀରେ ସୁର ଦେଶେ ମିଳିଲି ଯେ ହରି ବିଶ୍ୱାସେ। ବିଷ୍ଣୁର ତେଜ ଦେଖି ମତେ ସର୍ବଦେବତା ତୋଷ ଚିତେ ବିଚାରି ସର୍ବ ଅନୁମାନେ ବସାଇ ଇନ୍ଦ୍ରର ଆସନେ। ମତେ ପୂଜିଲେ ପୁରସ୍କାରେ ମୁଁ ପୁଣି ରହି ସ୍ୱର୍ଗପୁରେ। ସର୍ବଦେବତାଙ୍କ ବିଶ୍ୱାସ ଅସୁର ବଳ କଲି ନାଶ। ଇନ୍ଦ୍ର ସହିତେ ସର୍ବଦେବ ମତେ ପୂଜିଲେ ଗୌରବେ। ଯାତେ ଯୁମ ପୁରୁଷକାର ସେ ହରି ମତେ କଲା ଦୂର। ଯେଉଁ ଗୋବିନ୍ଦ ବନ୍ଧୁପଣେ କୁରୁସାଗର ଘୋର ରଣେ ତରଲି ଦୁସ୍ତର ସାଗର ଦେବ ମାନବେ ଆଗଚର। ସଂଗ୍ରାମେ ରିପୁ ବଳ ଜିଣି ଅନେକ ଧନ ରତ୍ନ ଆଣି ରତ୍ନ ମୁକୁଟ ମଣି ପରେ ଥିଲା ଯେ ରାଜାଙ୍କର ଶିରେ ତାହା ହରିଲି ବାହୁବଳେ ନିର୍ଭୟେ ଅବନୀ ମଣ୍ଡଳେ। ବିରାଟ ଗୋଧନ ହରଣେ ମହାଦୁସ୍ତର ଘୋର ରଣେ ଗୋଧନ ନେଲି ନିଜପୁର ସେ ହରି କଲା ମତେ ଦୂର। ସେ ହରି ମୋର ରଥେ ବସି ଅଗାଧ କୁରୁ ବଳେ ଝାସି ଭୀଷ୍ମ ସବିତା ସୁତ କୃପ ଶଲ୍ୟ ସହିତେ ଯେତେ ନୃପ ତାହାଙ୍କ ଅଗ୍ରେ ରଥ କରି ଅଶ୍ୱରସନ କରେ ଧରି। ରିପୁ ଆୟୁଷ ସଙ୍ଗେ ମନ ହରିଲା ନନ୍ଦର ନନ୍ଦନ ଭୀଷ୍ମାଦି ଥିଲେ ଯେତେ ବୀର ସେ ଗୁରୁ ଦ୍ରୋଣଙ୍କ ସାଙ୍ଗର। ଅମୋଘ ଅସ୍ତ୍ର ବରସନ୍ତି ସେ ମୋର ହୃଦେ ନ ଭେଦନ୍ତି। ଯେସନେ ନୃସିଂହର ପାଦ ଆଶ୍ରେ ତରିଲା ପ୍ରହ୍ଲାଦ ଜୟଦ୍ରଥର ବଧ କାଳେ ଅଶ୍ୱେତୃଷିତ ମୋର ହେଲେ। ତାହାଙ୍କୁ ଜଳ ଦେବା ଅର୍ଥେ ସଂଗ୍ରାମେ ହେଲି ଭୂମିଗତେ ମହାରଥୀଙ୍କ ଚିତେ ଯାଇ ପ୍ରବେଶ ହେଲେ ଭାବଗ୍ରାହୀ। ନୟନେ ମୋ ରୂପ ଦେଖନ୍ତେ କେହି ନ ମାରନ୍ତି ଯାହାର ପାଦ ପଦ୍ମ ନେତେ ଜ୍ଞାନୀଏ ଭାବୁଥାନ୍ତି ଚିତେ। କୁମତି ବଳେ ନ ବିଚାରି ତାହାଙ୍କୁ ସାରଥି ମୁଁ କରି ସେ କୃଷ୍ଣ ବସି ମୋର ପାଶେ ଶୋଭନ ସ୍ମିତ ମନ୍ଦ ହାସେ। ଆନନ୍ଦେ କରେ କର ଧରି ବିବିଧ ପରିହାସ କରି ହେ ପାର୍ଥ ଅର୍ଜୁନ ହେ ସଖେ କୁରୁ ନନ୍ଦନ ବୋଲି ଡାକେ। ତାହାର ଗୁଣ କର୍ମ ଯେତେ ସୁମରି ক্ষোভিত ମୋ ଚିତେ। ଶୟନ ଆସନ ଭୋଜନେ ମୁହିଁ ଯେ ତାର ସନ୍ନିଧାନେ ସଙ୍ଗେ ବିହରି ସଖା ପରି ତାକରେ କର ଧରା ଧରି। ମୁଁ ପାପୀ କୁମତି ମୋହର କେବେ ବା କରେ ତିରସ୍କାର ସେ ଅପରାଧ ମୋର ହରି ନଘେନେ ମୋର ସ୍ନେହ କରି।
ସଖାର ସଖା ଯେହ୍ନେ ସହେ, ପିତା ମାତା ବା ଯେହ୍ନେ ପୋଏ। ନୃପେନ୍ଦ୍ର ଶୁଣ ମୋର ବାଣୀ, ମତେ ମୁଞ୍ଚିଲେ ଚକ୍ରପାଣି। ମୋହର ପ୍ରିୟ ସଖା ହରି, ହୃଦୟ ଗଲା ଶୂନ୍ୟ କରି। ଦେଖ ମୋହର ବୀରପଣ, ମାର୍ଗେ ଗୋବିନ୍ଦ ପତ୍ନୀଗଣ। ଆବରି ନ ପାରିଲି ବେଳେ, ତକ୍ଷଣେ ଲୁଚିଲେ ଗୋପାଳେ। ସେହି ଗାଣ୍ଡିବ ଧନୁ ମୋର, ସେହି ଅକ୍ଷୟ ତୃଣଶର। ସେହି ବିମାନ ଅଶ୍ୱ ଦେଖ, କ୍ଷଣକେ ହୋଇଲି ନିରେଖ। ଯାହାର ତେଜ ନୃପଗଣେ, ନମନ୍ତି ମୋହର ଚରଣେ। ତାର ବିଯୋଗ ତନୁ କ୍ଷୀଣ, ଦିଗେ ଦିଶନ୍ତି ମତେ ଶୂନ୍ୟ। ସେ ପ୍ରାଣ ବାନ୍ଧବ ବିଯୋଗ, ଭସ୍ମେ ଯେ ସନ ହବିର୍ଭାବ। କୁହୁକ ବସ୍ତୁ ମୁଷ୍ଟିଗତେ, ପ୍ରତ୍ୟକ୍ଷ ନହେ ଦୃଷ୍ଟି ମାତ୍ରେ। ଊଷର ଭୂମିରେ ରୋପିତ, ବୀଜର ପ୍ରାୟେ ମୁଁ ନିହତ। ଶୁଣ ହେ ନୃପ ସୁଧ ଚେତା, ବନ୍ଧୁ ବାନ୍ଧବଙ୍କ ବାରତା। ଅପର ଯେତେ ଯଦୁକୂଳେ, ନିଶ୍ଚିନ୍ତେ ଥିଲେ କୁଶସ୍ଥଳେ। ବ୍ରାହ୍ମଣ ଶାପ ଅବସାନେ, ମିଳିଲେ ଏରକାର ବନେ। ଚାରୁଣୀ ମଦ୍ୟ କଲେ ପାନ, ଭୋଳେ ହୋଇଲେ ହତ ଜ୍ଞାନ। ଏରକା ମୁଷ୍ଟି କରେ ଧରି, ଏକ ଆରେକ ମରାମରି। ଆତ୍ମାକୁ ନ ଜାଣନ୍ତି ଭୋଳେ, ନାସିଲେ ବ୍ରହ୍ମ ଶାପ ଫଳେ। ଏଣୁ ଯାଦବ ବଂଶ ନାଶ, ରହିଲେ ଚାରି ପାଞ୍ଚ ଶେଷ। ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀଏ ଈଶ୍ୱର ଆୟତ। ମାରନ୍ତି ଏକୁ ଆର ବଳେ, ଜଳ ଜନ୍ତୁ ହୁଏ ଯେହ୍ନେ ଜଳେ। ନିର୍ବଳ ଜନ୍ତୁକୁ ଗିଳନ୍ତି, ନିଜ ମରଣ ନ ଜାଣନ୍ତି। ଦୁର୍ବଳ ପ୍ରାଣୀଙ୍କି ସବଳେ, ତର୍ପ ହରନ୍ତି ଅବହେଳେ। ଏହି ପ୍ରକାରେ ଯଦୁବେଳେ, କଳି ଭିଆଇ ମଧ୍ୟ ଭୋଳେ। ଯଦୁଙ୍କୁ ଯଦୁ ବଳେ ମାରି, ଭୂମିର ଭାରା ଅପହରି। ଗୋବିନ୍ଦ କଲେ କର୍ମ ଯେତେ, ଲୀଳା ବିହାରେ ଏ ଜଗତେ। ତା ଦେଶ କାଳ ଅର୍ଥଯୁକ୍ତ, ଶୀତଳ ବାଣୀ ଜନହିତ। ସେ ବାଣୀ ସ୍ମରି ମୋର ଚିତ୍ତେ, ପ୍ରାଣଦହଇ ଅନ୍ତର୍ଗତେ। ସୂତ ଉବାଚ ଏମନ୍ତେ ପାଣ୍ଡବ ଅର୍ଜୁନ, କୃଷ୍ଣ ଚରଣେ ଦେଇ ମନ। ସୁହୃଦ ଭାବେ ଗାଢ଼େ ଚିନ୍ତି, ଲଭିଲା ସୁବିମଳ ଗତି। କୃଷ୍ଣ ଚରଣ ଅନୁଧ୍ୟାନେ, ଚିତ୍ତ ନିର୍ମଳ ଶାନ୍ତି ଜ୍ଞାନେ। ଥିଲା ଯେ ଅଶେଷ କଳୁଷ, ଭକ୍ତି ମନ୍ଥନେ ଗଲା ନାଶ। ନିର୍ମଳ ବୁଦ୍ଧି ପ୍ରକାଶିଲା, ଗୋବିନ୍ଦ ବାକ୍ୟ ସୁମରିଲା। ସଂଗ୍ରାମ ମଧ୍ୟେ ରଥେ ରହି, ଯେ ଗୀତା କୃଷ୍ଣ ଥିଲେ କହି। ତାହା ସୁମରି ଶୁଦ୍ଧ ମନେ, ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ। ପ୍ରକୃତି ଲୀନେ ଗୁଣଲିଙ୍ଗ, ତୁଳ ଶରୀର ସଙ୍ଗ ଭଙ୍ଗ। ବେଦୁଇତ ଭାବ ଯାଇ, ଶୋକ ସମ୍ଭ୍ରମ ଆଉ କାହିଁ। ଆପଣା ଅଂଶ ବଂଶ ହରି, ଶ୍ରୀକୃଷ୍ଣ ଗଲେ ନିଜ ପୁରୀ। ଅର୍ଜୁନ ମୁଖୁ ଏହା ଶୁଣି, ନିର୍ବେଦ ନୃପ ଚୂଡ଼ାମଣି। ଆତ୍ମା ନିଭୃତ ଜ୍ଞାନ ମାର୍ଗେ, ନିଶ୍ଚୟ କଲେ ସ୍ୱର୍ଗ ମାର୍ଗେ। କୁନ୍ତୀ ଯେ ନିଜ ପୁରେ ଥିଲା, ଶ୍ରୀକୃଷ୍ଣ ବିଯୋଗ ଶୁଣିଲା। ତକ୍ଷଣେ ପାଇ ଦିବ୍ୟ ଜ୍ଞାନ, ଗୋବିନ୍ଦ ପାଦେ ହେଲା ଲୀନ। ଯେ ଦେହ ଭୂମି ଭାର ନାଶେ, ଧରି ଜନ୍ମିଲେ ଯଦୁ ବଂଶେ। ଭାରା ନିବାରି ତା ସଂହରେ, କଣ୍ଟକ ଯେହ୍ନେ କଣ୍ଟକରେ। ମତ୍ସ୍ୟାଦି ରୂପକୁ ଯେମନ୍ତେ, ଧରି ଛାଡ଼ଇ କାର୍ଯ୍ୟ ଅନ୍ତେ।
जेसन नट रूप धरे क्षणकु क्षण आन करे भुबार जे देहेण से देह कले अंतर्धान जेबे मुकुंद मही तेजी स्वभावे निज धाम भजी चार महिमा नर लोके साधवे एक कुआर के कही तरिले भव जलु कली आगम सेही बेलु सकल दोष हेतु जही वेद पुराण मार्गे कही मिलिला नर लोके आसी तक्षणे ग्राम ग्रामे पशी सकल पुरे प्राणी चिते लोभ कपट दंभ मते प्राणी हिसन धर्म नासे प्राणी कलिर विश्वासे निष्ठुर चित सर्वजन ता देखी धर्मर नंदन स्वर्ग गमन मने गुणी तक्षणे परीक्षित आणी उत्तम राज चिन्ह देखी सकल गुण उपलखी आत्मार तुल्य प्रायमणि अनेक तीर्थ जल आणी हस्तिनापुर नर लोके स्थापिले नृप अभिषेके जादव वंशे शेष थिला वज्र अनिरुद्ध बला मथुरापुरे धर्म चाटे स्थापिले सुर सेन पाट सकल भोग दूर करी शरीर बंध परिहरी आत्मारे आत्मा अग्नि जाली सर्व विषय घृत ढाली ज्ञान गोचर अग्निपान तक्षणे धर्मर नंदन सर्वसंपद करी दूर निर्मल राग अहंकार अशेष कर्म पाश छेदी जोगे शरीर रंध्र रुधि वचन मने लीन करी वायु धरणे मन धरी वायु धारण प्राण जेहि अपाने ताहाकु मिसाई अपान उच्चग सहित जे मार्गे होए अंतर्गत से मृत्यु देवकु पंचत्वे पंचकु पंचरे एकत्वे पुणी पंचकु तीनि गुणे त्रिगुण समस्त कारणे ताहाकु जीवे देई स्थान जेणे जीवर परित्राण सकल गुण परिहरी आत्मारे आत्मा होम करी ब्रह्म निर्वाणे थोई चित उत्तर पथे उपगत चिरवसन निराहार मौन मुक्त केश शिर जड़ उन्मत्त जन प्राये लोके देखाई निज काये लोक बदन कुन चाही अंध बधिर प्राय होई हृदे निवेशी बेनी पाणी उत्तर दिगे नृपमणि पूर्वे अशेष मुनि सन्ते मुख्य होइले जेउ पथे परम ब्रह्म चिंती चिते प्रस्थान कले स्वर्ग पथे पछे चलती चारि भाई राजार अनुरूप होई प्रजांकु करी आलिंगन हरसे हरि तांक मन से साधु कृत्य सत्वगुणी आत्मारहित चित्ते जाणी मन निवेशी कृष्ण पादे विष्णु भक्ति जोगो साधे निर्मल चित ताहांकर गोविंदे ध्यान निरंतर कृष्ण पादे चित देले परम गति से लभिले असत्य इंद्रिय विषये नित्य जाहार चित रहे से जेबे पाद हृदय चिंती सर्वकलुष नाश जानती से पादे लभई से स्थान ताहा पाइले पंडुनन विदुर थिले बनवासे प्रभास तीर्थे मोक्ष आसे
ଗୋବିନ୍ଦ ଚରଣ କମଳେ ପ୍ରାଣ ଛାଡ଼ିଲେ ଯୋଗ ବେଳେ। ପିତୃଗଣଙ୍କ ସଙ୍ଗେ ମିଶି ନକ୍ଷତ୍ରେ ମଧ୍ୟ ଯେନେ ଶଶୀ। ନିଜ ଭୁବନେ ବିଜେ କଲେ ବ୍ରାହ୍ମଣ ସାପୁ ନିସ୍ତରିଲେ। ଦକ୍ଷିଣେ ଦ୍ରୁପଦକୁ ମାରି ଭର୍ତ୍ତାଙ୍କ ପଥ ଅନୁସରି। କୃଷ୍ଣେ ନିବେଶି ପଞ୍ଚ ପ୍ରାଣ ପଥେ ଛାଡ଼ିଲେ ନିଜ ପ୍ରାଣ। କହନ୍ତି ସୁତ ସୁଧ ଚିତେ ସର୍ବମୁନିଙ୍କ ମଧ୍ୟ ଗତେ। ଏବେ ହୋ ଶୁଣ ବିପ୍ରଜନେ କୃଷ୍ଣ ମହିମା ସୁଧ ମନେ। ଗୋବିନ୍ଦ ଚରଣ କମଳେ ପଣ୍ଡୁ କୁମରେ ଭାବ ଭଳେ। ସଂସାର ମାୟା ଦୂର କଲେ ଜଗତ ମଧୁ ନିସ୍ତରିଲେ। ପରମ ମଙ୍ଗଳ ଏ ବାଣୀ ଯେ ପ୍ରାଣୀ ସୁଧ ଚିତେ ଶୁଣି। ଭକତି ଲଭେ କୃଷ୍ଣ ପାଦେ ସଂସାର ତରେ ଅପ୍ରମାଦେ। କୃଷ୍ଣ ମହିମା ସୁଧରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ପ୍ରଥମସ୍କନ୍ଧे पाण्डवस्वर्गारोहणं नाम 15 अध्यायः।